नमस्कार मु आपणकर आरजे मानिनी प्रत्येक थर भली आज भी शनिवार एंड आपण समस्त स्वागत करुची 91.9 सार्थक एफएम रो ऑफिशियल यूट्यूब चैनल को विद द शो हेलो डॉक्टर आपण भावुथिबे आज आम सहित को डॉक्टर अछंती आज आम सहित डॉक्टर अछंती आपण देखि परछंती सर नमस्कार से किए से होछंती सीनियर यूरोलॉजिस्ट ता सहित किडनी ट्रांसप्लांट सर्जन डॉक्टर मानस रंजन प्रधान सर 91.9 सार्थक एफएम स्टूडियो को आपन को स्वागत थैंक यू सर प्रथमे हमें जानिबा हमर जो यूटीआई होची गोटे कॉमन समस्या यूरिन इन्फेक्शन सेटा काहे की हुए सर यूरिन इन्फेक्शन रो कारण होची हमर जीवाणु माने जो थांती परिसर रास्ता रे जमाली परिसर रास्ता रे जीवाणु रहिबा कथा नहु किंतु जीवाणु माने बा अणुजीव हमें जाहु कंती बैक्टीरिया ସେମାନେ ଯଦି ପରିସ୍ରା ରାସ୍ତା ଭିତରେ ପ୍ରବେଶ କରି ବାହାରୁ ତାର ସଂକ୍ରମଣ ଘଟାନ୍ତି ତାକୁ ଆମେ ନର୍ମାଲି ୟୁରିନ୍ ଇନଫେକ୍ସନ୍ ବା ୟୁରିନାରି ଟ୍ରାକ୍ଟ ଇନଫେକ୍ସନ୍ ଯାହାକୁ ଆମେ ସର୍ଟରେ ୟୁଟିଆଇ ବୋଲି କହୁ ବଟ୍ ସାର୍ ଏଇଟା ମହିଳାଙ୍କ କ୍ଷେତ୍ରରେ ଟିକେ ଅଧିକା ଦେଖାଯାଉଛି କ'ଣ କହିବେ ହଁ ନିଶ୍ଚିତ ଏହା ମହିଳା ଏବଂ ଛୋଟ ପିଲା ଏବଂ ବୟସ୍କ ଲୋକମାନଙ୍କ କ୍ଷେତ୍ରରେ ବେଶୀ ଦେଖାଯାଏ ନର୍ମାଲି କ'ଣ ହୁଏ ୟୁରିନାରି ଟ୍ରାକ୍ଟ ଇନଫେକ୍ସନ୍ ବା ୟୁଟିଆଇରେ ସବୁବେଳେ ଜୀବାଣୁମାନେ ବାହାରୁ ହିଁ ଦେହ ଭିତରେ ପ୍ରବେଶ କରିଥାନ୍ତି ଏବଂ ଏଇଟା ଦେଖାଯାଇଛି ପରିସ୍ରା ରାସ୍ତା ବା ଯାହାକୁ ଆମେ ୟୁରିଥ୍ରା ବୋଲି କହୁ ଯେଉଁଠି ଆପଣଙ୍କର ପରିସ୍ରା ବ୍ଲାଡ଼ର ୟୁରିନାରି ବ୍ଲାଡ଼ରରୁ ପରିସ୍ରା ବାହାରକୁ ଆସେ ସେ ରାସ୍ତା ପୁରୁଷ ଲୋକମାନଙ୍କର ଅପେକ୍ଷାକୃତ ଅଧିକ ଲମ୍ବା ପାଖାପାଖି 25 centimeter କିନ୍ତୁ ସ୍ତ୍ରୀ ଲୋକମାନଙ୍କ କ୍ଷେତ୍ରରେ ତା ଅପେକ୍ଷାକୃତ ଛୋଟ ପାଖାପାଖି 4 centimeter ତେଣୁ ମହିଳାମାନଙ୍କ କ୍ଷେତ୍ରରେ ଜୀବାଣୁମାନେ ଭିତରକୁ ପଶିବା ବେଶୀ ସହଜ ହୋଇଥାଏ ଯେଉଁଥିପାଇଁ ୟୁରିନାରି ଇନଫେକ୍ସନ୍ ତାଙ୍କଠି ବେଶୀ ଦେଖାଯାଏ ତା ଛଡ଼ା କେତେଟା ହର୍ମୋନାଲ୍ ଫ୍ୟାକ୍ଟର ଅଛି ଯେମିତି ଫିମେଲ୍ମାନଙ୍କର ଇଷ୍ଟ୍ରୋଜେନ୍ ପ୍ରୋଜେଷ୍ଟ୍ରୋଜେନ୍ ସବୁ ହର୍ମୋନ୍ ଥାଏ ମେନୋପଜ୍ ପରେ 45-50 ବର୍ଷ ପରେ ତା'ର ମାତ୍ରା ଦେହରେ ବହୁତ କମିଯାଏ ସେଥିପାଇଁ ସେମାନଙ୍କୁ ୟୁରିନ୍ ଇନଫେକ୍ସନ୍ ହେବାର ସମ୍ଭାବନା ବେଶୀ ଥାଏ ଯେଉଁଟାକି ପୁରୁଷମାନଙ୍କ କ୍ଷେତ୍ରରେ ପ୍ରାୟ ହୁଏ ନାହିଁ ସେଥିପାଇଁ ମହିଳାମାନଙ୍କୁ ଇନଫେକ୍ସନ୍ ବେଶୀ ଥାଏ ହ୍ୟାଲୋ କିଏ ଆଉ କେଉଁଠୁ କହୁଛନ୍ତି କ'ଣ ପଚାରିବେ ଅର୍ଚ୍ଚନା ସାର୍ଙ୍କୁ ପଚାରନ୍ତୁ ନମସ୍କାର ସାର୍ ମୋ ଭଉଣୀ ଏଜ୍ ହଉଛି 7 ବର୍ଷ ତାର ଫାର୍ଷ୍ଟ କଣ ହେଲା କି ଗୋଡ ହାତ ସବୁ ବିନ୍ଧିଲା ତାପରେ ମାନେ ଶୋଇବି ପାରେନି ପ୍ରାୟ ଟାଇମ୍ ସବୁବେଳେ କାନ୍ଦିବ ଖାଲି ଆଉ ଖାଲି ଚଲେ ତାପରେ ପେଟରେ ତାର ଗୋଟେ ଆବୁ କରିକି ଏମିତି ବାହାରିଲା ତାପରେ ଆମେ ତାକୁ ଶିଶୁ ବନେଇକି କଲୁ ଆଉ ସେଠି କହିଲେ ସେଠି ସେ ଦେଖିକିନି କହିଲେ ତମେ ଅଲଟ୍ରାସାଉଣ୍ଡ କର ଆଉ ଅଲଟ୍ରାସାଉଣ୍ଡ ସେ କଣ କି କିଡ଼ନୀରେ ପାଣି ଜମିଛି ତାପରେ ଆମେ ଅଲଟ୍ରାସାଉଣ୍ଡ କଲୁ ଆଉ କଲା ପରେ ତାପରେ ଦେଖେ ତାପରେ ଯାଇକି ଅଲଗା ଡକ୍ଟରଙ୍କ ପାଖରେ ଦେଖେଇଲୁ ସେ କହିଲା ନାଇଁ ସେ କିଡ଼ନୀରେ ପାଣି ଜମିଛି ଆଉ ସେ ସିଓ କେମିତି ମକି ହେଇଯାଇଛି ତାପରେ ଗୋଡ଼ ବିନ୍ଧା ତାର କିଛି ମେଡିସିନ ଖାଇଲା ପରେ ଗୋଡ଼ ବିନ୍ଧା ଭଲ ହେଇଗଲା ତାପରେ ଏବେ ପୁଣି ସେ କେତେରେ ନା ଗୋଡ଼ ବିନ୍ଧା ଭଲ ହେଇଗଲା କିନ୍ତୁ ତା ପେଟଟା 15 ଦିନ ମାସକରେ ଏମିତି ଗୋଟେ ବଡ଼ ମାନେ ଗୁଡା ପରିକା ଏମିତି ପେଟରେ ପୁରା ହେଇଯାଉଛି ତାପରେ ସେ ପୁଣି କମିବା ପାଇଁ ଗୋଟେ ଦିନ ପୁରା ଲାଗୁଛି ସେ ଭାରି ଦରଜ ହଉଛି କିଛି ବି ଖାଇପାରୁନି ଶୁଣନ୍ତୁ ଏଇ ଯୋଉ ପିଲା ବିଷୟରେ ଆପଣ କହୁଛନ୍ତି ଏଇଟା ଆକ୍ଚୁଆଲି ତାର କିଡ଼ନୀର ଗୋଟେ ଜନ୍ମଗତ ଦୋଷ ହଁ ଆକୁ ଆମେ ପିଉଜ ଅବଷ୍ଟ୍ରକ୍ସନ୍ କହୁ ଯୋଉଥିରେ କିଡ଼ନୀରୁ ଯୋଉ ପରିସ୍ରା ନଳୀ ଆସେ ସେ ପରିସ୍ରା ନଳୀରେ ଗୋଟେ ବ୍ଲକେଜ୍ ଅଛି ସେଟା ମା ପେଟରୁ ଥାଏ ଯେମିତି ଆମର କିଛି ପିଲାଙ୍କର ଗ୍ରହଣ ଖଣ୍ଡିଆ ଥାଏ କାହାର ଆଙ୍ଗୁଠି 6ଟା ଥାଏ ଯେମିତି ସବୁ ତିଆରି ହେଲା ବେଳେ ମା ପେଟରେ କିଛି ଡିଫେକ୍ଟ ଥାଏ ତ ଏଇଟା ବି ସେମିତି ହେଉଛି ଗୋଟେ ଜନ୍ମଗତ ଦୋଷ ଯୋଉଟା ମା ପେଟରୁ ହେଇଛି ଠିକ ଅଛି ତ ଏଇ ରୋଗର କୌଣସି ମେଡିସିନ୍ ଟ୍ରିଟମେଣ୍ଟ ନାହିଁ ତ ଆପଣଙ୍କର ଯୋଉ ପେନ୍ ଅଛି ହୁଏତ ପେନ୍ଟା କମିଯିବ କିନ୍ତୁ ଯୋଉଠି ପାଇପ୍ରେ ଯୋଉ ବ୍ଲକେଜ୍ ଅଛି ସେଥିପାଇଁ ଅପରେସନ୍ କରିବାକୁ ପଡ଼ିବ ପ୍ରଥମ କଥା ହେଲା ମୁଁ ତ ସବୁ ରିପୋର୍ଟ ଦେଖିନି ଆପଣ ଜଣେ ୟୁରୋଲୋଜିଷ୍ଟଙ୍କୁ ଦେଖାନ୍ତୁ ତାର ଆଉ କିଛି ଟେଷ୍ଟ କରିବାକୁ ପଡ଼ିବ ଟେଷ୍ଟ କଲା ପରେ ଯୋଉଠି ବ୍ଲକେଜ୍ ଥାଏ ତାକୁ ଅପରେସନ୍ ଦ୍ୱାରା ଠିକ୍ କରାଯାଇପାରିବ କେବଳ ମେଡିସିନ୍ ଦ୍ୱାରା ଆପଣ ପେନ୍ ସିନା କମେଇ ପାରିବେ କିନ୍ତୁ କିଡ଼ନୀରେ ଯୋଉ ପ୍ରୋବ୍ଲେମ୍ ଅଛି ତାକୁ ଠିକ୍ କରିବା ସମ୍ଭବ ନୁହଁ ପରିସ୍ରା ପୋଡ଼େ ବାରମ୍ବାର ପରିସ୍ରା ଯିବାକୁ ପଡେ ପରିସ୍ରା ଲାଗିଲେ ପରିସ୍ରା ଅତର୍ଛା ଲାଗେ ଯାଉ ଯାଉ କପଡ଼ାରେ ହେଇଯାଏ କିଛି ପେସେଣ୍ଟଙ୍କର ତଳି ପେଟରେ ଯନ୍ତ୍ରଣା ହୁଏ କିଛି ପେସେଣ୍ଟଙ୍କୁ ଜ୍ୱର ଆସେ ବାନ୍ତି ହେଇପାରେ ପିଠିରେ କିମ୍ବା ତଳ ପେଟରେ ଯନ୍ତ୍ରଣା ହେଇପାରେ ଏବଂ ଯଦି କିଛି କ୍ଷେତ୍ରରେ ପରିସ୍ରାରେ ରକ୍ତ କିମ୍ବା ପୂଜ ମଧ୍ୟ ଆସିପାରେ କିନ୍ତୁ ବହୁତ କମନ୍ ଯେଉଁଟା ମେନ୍ଲି ହେଉଛି ଫ୍ରିକ୍ୱେନ୍ସି ବଢ଼େ ପରିସ୍ରାରେ ଜଳାପୋଡ଼ା ହୁଏ ଏବଂ ପରିସ୍ରା ଅତର୍ଛା ଲାଗେ ପର୍ସନାଲ୍ ହାଇଜିନ୍ ଯେଉଁଟା ଆମେ ଫିମେଲ୍ମାନଙ୍କୁ ସବୁବେଳେ କହୁ ହାଇଜିନ୍ ନର୍ମାଲି ଆପଣ ବାଥରୁମ୍ ଯେଉଁଟା କମନ୍ ଟଏଲେଟ୍ ଫଟ ୟୁଜ୍ କରନ୍ତି ସେଇଥିରେ ୟୁଜ୍ ହେଲେ ଫିମେଲ୍ମାନଙ୍କୁ ମଧ୍ୟ ବାରମ୍ବାର ଇନଫେକ୍ସନ୍ ହୁଏ ଏଇଠି ମୁଁ କହି ରଖିବାକୁ ଚାହିଁବି ମେଲ୍ମାନଙ୍କୁ ଏମିତି ହୁଏ ନାହିଁ
କମନ୍ ଟଏଲେଟ୍ ମେଲ୍ ମାନଙ୍କର ବହୁତ ଗୋଟେ ଭୁଲ ଧାରଣା ଅଛି କି ଆମେ ଅପରିଷ୍କାର ବାଥରୁମ୍ରେ ପରିଷ୍କାର କରିଦେଲେ ଆମକୁ ଇନଫେକ୍ସନ୍ ହେବ, ସେଇଟା ମେଲ୍ ମାନଙ୍କୁ ହୁଏ ନାହିଁ, ଫିମେଲ୍ ମାନଙ୍କୁ କେବଳ ହୁଏ, ନମ୍ବର ୱାନ୍। ନମ୍ବର ଟୁ ହେଉଛି ଫିମେଲ୍ ମାନଙ୍କୁ ଆମେ ଯେଉଁ ପେରିନିଆଲ୍ ହାଇଜିନ୍ କହନ୍ତି, ନର୍ମାଲି ପରିସ୍ରା ରାସ୍ତା ଆଖପାଖରେ ସେ ଝାଳ ଥାଏ ସବୁବେଳେ, ସେ ଜାଗା ସବୁବେଳେ ଅପରିଷ୍କାର ରହେ, ତ ତେଣୁ ସେ ଜାଗାରେ ନର୍ମାଲି ଇନଫେକ୍ସନ୍ ହେବାର ସମ୍ଭାବନା ଥାଏ। ତେଣୁ ଯେଉଁ ଫିମେଲ୍ ମାନଙ୍କୁ ବାରମ୍ବାର ଇନଫେକ୍ସନ୍ ହେଉଛି, ନର୍ମାଲି ସେମାନେ ସେ ଜାଗା କ୍ଲିନ୍ କରିବା ଉଚିତ, ଏବଂ ରେଗୁଲାରଲି ଆପଣଙ୍କୁ ଅଣ୍ଡରୱେୟାର ବା ଅଣ୍ଡର ଗାର୍ମେଣ୍ଟ ଯେଉଁଟା ତାକୁ ଚେଞ୍ଜ କରିବା ଉଚିତ। ସେ ଜାଗାରେ ସାବୁନ ଲଗାଇବା କଥା ନୁହଁ, ଆମର ଗୋଟେ କମନ୍ ଜିନିଷ ଯେଉଁଟା ବହୁତ ପେସେଣ୍ଟ ଜାଣିନାହାନ୍ତି ଯେ ପରିସ୍ରା ଜାଗାରେ ଏସ୍ପେସିଆଲି ଫିମେଲ୍ ମାନେ ସାବୁନ ଲଗାଇବା କଥା ନୁହଁ। ଆଜିକାଲି ବହୁତ ପ୍ରକାର ଆସୁଛି, ସାମ୍ପୋ ସବୁ ଆସୁଛି, ଭି ୱାଶ, ଇଣ୍ଟି ୱାଶ ବହୁତ ନାଁରେ ଆସୁଛି, ତାକୁ ସବୁ ୟୁଜ୍ କଲେ ୟୁଜୁଆଲି ୟୁରିନ୍ ଇନଫେକ୍ସନ୍ ହେବାର ସମ୍ଭାବନା କମ୍ ଥାଏ। ତ ବେସିକାଲି ହାଇଜିନିକ ପ୍ରାକ୍ଟିସ୍ ସବୁ ଆମକୁ ଇଏ କରିବାକୁ ପଡ଼ିବ, ସଫା ସୁତରା ରହିବାକୁ ପଡ଼ିବ, ଏବଂ ଯଦି ଆଉ କିଛି ରୋଗ ଅଛି ତାକୁ ପ୍ରପର୍ଲି କଣ୍ଟ୍ରୋଲ କରିବାକୁ ପଡ଼ିବ। ହ୍ୟାଲୋ, କିଏ କୋଉଠୁ କହୁଛନ୍ତି? ନମସ୍କାର, ମୁଁ ଦୀପକ କହୁଛି ଭୁବନେଶ୍ୱରରୁ। ସାର୍ ନମସ୍କାର। ନମସ୍କାର ଆଜ୍ଞା। ସାର୍, ମୋର ବଡ଼ ଭାଇଙ୍କର ଜଷ୍ଟ ଏବେ ଆରମ୍ଭ ହେଉଛି, ରିପୋର୍ଟ ଅନୁସାରେ ଜଷ୍ଟ ଏବେ କିଡ଼ନୀ ଉପରେ ଗୋଟେ ଷ୍ଟୋନ୍ ଆରମ୍ଭ ହେଉଛି, ଯାହାକି ଡକ୍ଟର ମାନେ କହୁଛନ୍ତି ଦେଇଛନ୍ତି ମେଡିସିନ ଦୁଇ ତିନି ମାସ ପାଇଁ, କହିଲେ ଖାଅ, କିଛି ଯଦି ଇମ୍ପ୍ରୁଭ କିଛି ନହେଲା ତାହେଲେ ଅପରେସନ୍ କରିବାକୁ ପଡ଼ିବ। ସେ ବାହାରେ ଅଛନ୍ତି, ସେଥିପାଇଁ ମୁଁ ସେଟା ଜାଣିବାକୁ ଚାହୁଁଛି, ଯାହାକି ସେଟା କିଡ଼ନୀ ଉପରେ ଯୋଉଟା ହେଇଛି ମାନେ ସେଟା ଅପରେସନ୍ କରି ନିହାତି ଦରକାର ନା ଡକ୍ଟରଙ୍କ କଥା ମାନେ କିଛି? ପ୍ରଥମ କଥା ହେଲା, ଷ୍ଟୋନ୍ ଡିଜିଜ୍ ବିଷୟରେ ଆମର କେତେଟା ଜାଣିବାର ଅଛି। ପ୍ରଥମ କଥା ହେଉଛି, କିଡ଼ନୀରେ ଯଦି ଷ୍ଟୋନ୍ ଥାଏ, ଜରୁରୀ ନାହିଁ କି ସବୁବେଳେ ତାର ଟ୍ରିଟମେଣ୍ଟ କରିବାର ଅଛି। ଯଦି ଛୋଟ ଛୋଟ ଷ୍ଟୋନ୍ ଥାଏ, ବହୁତ ଗୋଟେ ଦୁଇଟା ଅଛି, 3-4 ମିଲିମିଟର, 5 ମିଲିମିଟର, ଏବଂ ଯଦି ପେସେଣ୍ଟର କିଛି ପ୍ରୋବ୍ଲେମ୍ କରୁନି ତେବେ ତାର କୌଣସି ଟ୍ରିଟମେଣ୍ଟ ଆବଶ୍ୟକତା ନାହିଁ। ଠିକ୍ ଅଛି, ଯେତେବେଳେ କ'ଣ ହୁଏ, ଆମେ ଅନ୍ୟ ସବୁ କୌଣସି ଏସିଡ଼ିଟି ଅଛି, ଅନ୍ୟ କୌଣସି କାରଣ ପାଇଁ ଅଲ୍ଟ୍ରାସାଉଣ୍ଡ କରାନ୍ତି, ତାର ଦେଖାଯାଏ ଗୋଟେ ଦୁଇଟା ଷ୍ଟୋନ୍ ଅଛି, ତେଣୁ ସବୁବେଳେ ତାର ଟ୍ରିଟମେଣ୍ଟ ଦରକାର ନାହିଁ। ଷ୍ଟୋନ୍ର ଟ୍ରିଟମେଣ୍ଟ ସେତେବେଳେ ଦରକାର ଯେତେବେଳେ ୟା ତ ସାଇଜ୍ ବଡ଼ ଅଛି କିମ୍ବା ପେସେଣ୍ଟର କିଛି ପ୍ରୋବ୍ଲେମ୍ ହେଉଛି। ଠିକ୍ ଅଛି, ତ ତେଣୁ ଡିପେଣ୍ଡ କରୁଛି ଆପଣ ଭାଇଙ୍କର ବର୍ତ୍ତମାନ ପ୍ରୋବ୍ଲେମ୍ କ'ଣ ଅଛି, ଷ୍ଟୋନ୍ର ସାଇଜ୍ କେତେ, ତା ଉପରେ ନିର୍ଭର କରିବ ପ୍ରଥମ କଥା। ଏବଂ ଦ୍ୱିତୀୟ କଥା, ଆମର ଯେଉଁଟା ଗୋଟେ ଭୁଲ ଧାରଣା ଅଛି ଲୋକମାନଙ୍କର ଯେ ଷ୍ଟୋନ୍କୁ ଆପଣ ମେଡିସିନ୍ ଦ୍ୱାରା ଟ୍ରିଟମେଣ୍ଟ କରାଯାଇପାରିବ, ସେଟା ଗୋଟେ ଭୁଲ କଥା। ଆମେ ସମସ୍ତେ ଭାବନ୍ତି ମେଡିସିନ୍ ଦେଲେ ଷ୍ଟୋନ୍ ମିଳେଇଯିବ, ସେମିତି ହୁଏ ନାହିଁ। କୌଣସି ମେଡିସିନ୍ ନାହିଁ ଦୁନିଆରେ ଯେଉଁଥିରେ ଆପଣ ଷ୍ଟୋନ୍ ମିଳେଇଯିବ। ଆକ୍ଚୁଆଲି କ'ଣ ହୁଏ, ଛୋଟ ଛୋଟ ଷ୍ଟୋନ୍ ଥିଲେ ସେଗୁଡ଼ା ଆପେ ଆପେ ବାହାରିଯାଏ, ତେଣୁ ଆପଣ ମେଡିସିନ୍ ଖାଆନ୍ତୁ ନ ଖାଆନ୍ତୁ, ପାଣି ଯଦି ଟିକେ ଅଧିକ ପିଉଛନ୍ତି ବାହାରିଯାଏ, ସେଇଟା ଲୋକମାନେ ଭାବନ୍ତି କି ହୁଏତ ମେଡିସିନ୍ରେ ମିଳେଇଗଲା ବୋଲି। ତ ତେଣୁ ଯଦି ପେସେଣ୍ଟର କିଛି ପ୍ରୋବ୍ଲେମ୍ ହେଉନି, ଛୋଟ ଛୋଟ ଷ୍ଟୋନ୍ ଅଛି, ଆମେ ତାକୁ ପାଣି ପିଇବା ପାଇଁ କହୁ, ଏବଂ ଯଦି ପେନ୍ ହେଉଛି ସେଥିପାଇଁ ପେନ୍ କିଲର୍ ଦିଆଯାଏ। କିନ୍ତୁ ଯଦି ବଡ଼ ଷ୍ଟୋନ୍ ଅଛି ଏବଂ ପେସେଣ୍ଟର ପ୍ରୋବ୍ଲେମ୍ ହେଉଛି ତେବେ ତାକୁ ଅପରେସନ୍ କରିବାକୁ ପଡ଼ିବ। ସେଥିପାଇଁ ଆମକୁ ପେସେଣ୍ଟକୁ ଦେଖିବା ଦରକାର, ତାଙ୍କର କେତେଟା ରିପୋର୍ଟ ଅଛି, ଖାଲି ଅଲ୍ଟ୍ରାସାଉଣ୍ଡ ଛଡ଼ା ବି ଆମକୁ ଆଉ କିଛି ଟେଷ୍ଟ ଅଛି, ବେଳେବେଳେ ସିଟି ସ୍କାନ୍ କରିବାକୁ ପଡ଼ିବ, ଏକ୍ସରେ କରିବାକୁ ପଡ଼ିବ, ଏଭଳିଆ କିଛି ଟେଷ୍ଟ କଲା ପରେ ହିଁ କୁହାଯାଇପାରିବ ଯେ ଏକ୍ଜାକ୍ଟଲି ତାଙ୍କୁ ଅପରେସନ୍ର ଆବଶ୍ୟକତା ଅଛି କି ନାହିଁ। କିନ୍ତୁ ଯୋଉ ପେସେଣ୍ଟ ମାନଙ୍କର ସିମ୍ପଟମ୍ ହୁଏ, ପ୍ରୋବ୍ଲେମ୍ ହୁଏ, ପ୍ରଥମ ମେଜରିଟି କେସରେ ସେଟା ହେଉଛି ପେନ୍। ପେନ୍ଟା ନିର୍ଭର କରିକି ଷ୍ଟୋନ୍ଟା କୋଉଠି ଅଛି, ପେନ୍ଟା ପେଟରେ ହେଇପାରେ, ପିଠିରେ ହେଇପାରେ, ପରିସ୍ରା ଜାଗାରେ ହେଇପାରେ, ତ ସେଇଟା ନିର୍ଭର କରିକି ଷ୍ଟୋନ୍ ଆପଣଙ୍କର କିଡ଼ନୀରେ ଅଛି କି ବ୍ଲାଡ଼ରରେ ଅଛି କି ୟୁରେଟରରେ ଅଛି, ସେ ଅନୁସାରେ ପେନ୍ର ଜାଗା ଅଲଗା ଅଲଗା ହେଇପାରେ, କିନ୍ତୁ ମେନ୍ଲି ପେନ୍ ହିଁ ହୁଏ। ତା ଛଡ଼ା ପେନ୍ ଯଦି ବହୁତ ଅଧିକ ହେଲା, ନର୍ମାଲ ଯଦି ୟୁରେଟରେ ଷ୍ଟୋନ୍ ଥାଏ ବହୁତ ସିଭିୟର ପେନ୍ ହୁଏ, ପେନ୍ ସହିତ ବାନ୍ତି ମଧ୍ୟ ହେଇପାରେ, କିଛି ପେସେଣ୍ଟଙ୍କର ପରିସ୍ରାରେ ରକ୍ତ ଆସିପାରେ, ବହୁତ କମନ୍ ଜିନିଷ, ଷ୍ଟୋନ୍ ଥିଲେ ପରିସ୍ରାରେ ବ୍ଲଡ଼ ଆସିବ। ନର୍ମାଲି ଏଇ ତିନିଟାକୁ ଛାଡ଼ିଦେଲେ ଯଦି କାହାର ଇନଫେକ୍ସନ୍ ହେଲା ତେବେ ପେସେଣ୍ଟମାନଙ୍କୁ ଜ୍ୱର ଆସିପାରେ, ପରିସ୍ରା କଲାବେଳେ ଜଳାପୋଡ଼ା ହେଇପାରେ, ବାରମ୍ବାର ପରିସ୍ରା ଯିବାକୁ ପଡ଼ିପାରେ। କିଛି ଲୋକଙ୍କର ଅଛି ଯଦି ପରିସ୍ରା ରାସ୍ତାରେ ମୂତ୍ର ମାର୍ଗରେ ଆମ ଯେଉଁପଟେ ଆସୁଛି ସେଠି ବେଳେବେଳେ ପରିସ୍ରା ଯଦି ରାସ୍ତାରେ ଅଟକିଗଲା ଷ୍ଟୋନ୍, ତେବେ ପରିସ୍ରା ବନ୍ଦ ହେଇଯାଏ। ପେସେଣ୍ଟ ପରିସ୍ରା କରିବାକୁ ଚାହୁଁଥିବ, ପରିସ୍ରା ଲାଗୁଥିବ, କିନ୍ତୁ ପରିସ୍ରା ହେବନି, ତେଣୁ ସେମିତି ମଧ୍ୟ ହେଇପାରେ। ବଟ୍ ମେଜରିଟି କେସ୍ରେ ପେନ୍, ବାନ୍ତି ବା ଭମିଟିଂ ଏବଂ ପରିସ୍ରା ବ୍ଲଡ଼ ଆସିବା ହେଉଛି ମେନ୍ ଲକ୍ଷଣ। ତ ସାର୍, ଆଉ ଗୋଟେ ଜିନିଷ ହେଉଛି କି ଆମର କିଡ଼ନୀ ଫେଲିୟରଟା କାହିଁକି ହେଉଛି, ସେଟା କିଡ଼ନୀ ଇନଫେକ୍ସନ୍ ପାଇଁ ହେଉଛି କି କିଡ଼ନୀ ଷ୍ଟୋନ୍ ପାଇଁ ହେଉଛି କି କିଡ଼ନୀର କିଛି ଅନ୍ୟ? ଆକ୍ଚୁଆଲି କିଡ଼ନୀ ଫେଲିୟରର ବହୁତ ଗୁଡ଼ାଏ କାରଣ ଅଛି। ମୁଁ ଯେମିତି କହିଲି କିଡ଼ନୀ ଫେଲିୟର ଆମେ କ'ଣ ହୁଏ, କିଡ଼ନୀର କାମ ହେଉଛି ଆମ ଦେହରେ ଆମେ ଯେଉଁ ଖାଦ୍ୟ ଖାଉଛନ୍ତି ତା'ର ଯାହା ସବୁ ବର୍ଜ୍ୟବସ୍ତୁ ମାନେ ମଇଳା ଜିନିଷ ଯେଉଁଟା ଆମ ଦେହରେ ଯାହା ବି ଯାଉଛି, ଦୁଇ ତିନିଟା ରାସ୍ତାରେ ବାହାରେ। ପ୍ରଥମ କଥା ହେଉଛି ଆମର ଝାଡ଼ା ପଟେ ବାହାରିଯାଏ, ଆଉ କିଛି ପରିସ୍ରା ପଟେ ବାହାରିଯାଏ, ଆଉ କିଛି ଝାଳ ପଟେ ବାହାରିଯାଏ ଏମିତି। ତ ପ୍ଲସ୍ ଆମେ ଯେଉଁ ଏକ୍ସଟ୍ରା ପାଣି ନେଉଛନ୍ତି, ଆମେ ଯେତିକି ସପୋଜ୍ ଆପଣ ଦିନକୁ 3 ଲିଟର କି 4 ଲିଟର ପାଣି ପିଇଲେ ଆପଣଙ୍କ ବଡ଼ିକୁ ଏତେ ପାଣି ଦରକାର ନାହିଁ,
ବଡି ସେଥିରୁ 500 ଆର୍ 700 ଆର୍ 1 liter ମ୍ୟାକ୍ସିମମ୍ ୟୁଜ୍ କଲା କି ଯାହା ଝାଳରେ ବାହାରିଲା, ବାକି ଯେତିକି ଏକ୍ସେସ୍ ୱାଟର୍ ସେଗୁଡ଼ା କିଡ଼ନୀ ପରିସରରେ ବାହାର କରିଦିଏ। ତ ତେଣୁ ଆପଣଙ୍କର ବଡ଼ିର ଯେଉଁଟା ଏକ୍ସଟ୍ରା ଜିନିଷ ଅଛି, ଯେଉଁଟା ମଇଳା ଜିନିଷ ଅଛି, ସେଗୁଡ଼ା କିଡ଼ନୀରେ ବାହାରୁଛି। ତ କିଡ଼ନୀ ଯଦି ଖରାପ ହେଲା ମାନେ ଏଇ ଜିନିଷଟା ଦେହରୁ ବାହାରିପାରିବ ନାହିଁ। କିଡ଼ନୀ ଖରାପ ହେବାର ପ୍ରମୁଖ କାରଣ ଇଣ୍ଡିଆରେ ବର୍ତ୍ତମାନ ହେଉଛି ଡାଇବେଟିସ୍, ବ୍ଲଡ଼ ପ୍ରେସର, ଷ୍ଟୋନ୍ ଡିଜିଜ୍ ପାଇଁ ମଧ୍ୟ କିଡ଼ନୀ ଖରାପ ହେଇପାରେ। କିଡ଼ନୀର ନିଜର କିଛି ଆଭ୍ୟନ୍ତରୀଣ ରୋଗ ଥାଏ, ଆମ ସବୁ ବିଭିନ୍ନ ପ୍ରକାର ଅଛି, ଗ୍ଲୋମେରୁଲୋନେଫ୍ରାଇଟିସ୍ ଅଛି, ବହୁତ ପ୍ରକାର ଅଛି କିଡ଼ନୀର ନିଜର ରୋଗ ଯେଉଁଥିରେ ମଧ୍ୟ ଖରାପ ହେଇପାରେ। ସାର୍, ଡାଇଲିସିସ୍ କେତେବେଳେ ଦରକାର ପଡ଼େ? ଡାଇଲିସିସ୍ ଯେତେବେଳେ ଆପଣଙ୍କର କିଡ଼ନୀ ସମ୍ପୂର୍ଣ୍ଣ ଭାବରେ ଖରାପ ହେଇଯାଏ, ତାକୁ ଆମେ ESRD ବା ଏଣ୍ଡ ଷ୍ଟେଜ୍ ରେନାଲ୍ ଡିଜିଜ୍ କହୁ, ଯେଉଁଥିରେ କିଡ଼ନୀ ମୋଟେ କାମ କରେନି, ଷ୍ଟେଜ୍ 5 ପରେ ଯେଉଁଟା, ତ ସେଇଟାକୁ ଆମେ ଏଣ୍ଡ ଷ୍ଟେଜ୍ ରେନାଲ୍ ଡିଜିଜ୍ କୁହାଯାଏ। ସେତିକିବେଳେ ଆପଣଙ୍କୁ ଡାଇଲିସିସ୍ ଦରକାର ପଡ଼େ। ଡାଇଲିସିସ୍ଟା ବେସିକାଲି ଗୋଟେ ମେସିନ୍, ଆମେ ଯେମିତି କହୁଛନ୍ତି କିଡ଼ନୀ ଯେମିତି ଫିଲ୍ଟର, ଆପଣଙ୍କର କିଡ଼ନୀ ଭିତରକୁ ବ୍ଲଡ଼ ଯାଏ, ସେଠି ଫିଲ୍ଟର ହେଇକି ସବୁ ମଇଳା ଜିନିଷ ଆଉ ପାଣି ବାହାରି ଆସେ, ତାପରେ ଯେଉଁ ବିଶୁଦ୍ଧ ରକ୍ତ ସେଇଟା ଦେହକୁ ପଳାଇ ଆସେ। ସେମିତି ଡାଇଲିସିସ୍ ମେସିନ୍ଟା ହେଉଛି ଗୋଟେ କିଡ଼ନୀ ଭଳିଆ, କିଡ଼ନୀଟା ଦେହ ଭିତରେ ଅଛି, ଡାଇଲିସିସ୍ ମେସିନ୍ଟା ବାହାରେ ଅଛି। ଆମେ ପେସେଣ୍ଟକୁ ନେଇକି ପେସେଣ୍ଟ ଦେହରୁ ରକ୍ତ ନେଇକି ଡାଇଲିସିସ୍ ମେସିନ୍ ଭିତରେ ତାକୁ ଫିଲ୍ଟର କରାଯାଏ, ଫିଲ୍ଟର କରିକି ସେଥିରୁ ପାଣି ଆଉ ଯାହା ସବୁ ବିଷାକ୍ତ ଜିନିଷ ଅଛି ବାହାର କରିଦିଆଯାଏ, ତାପରେ ଯେଉଁ ନର୍ମାଲ୍ ଭଲ ରକ୍ତଟାକୁ ରୋଗୀ ଦେହକୁ ଫେରାଇ ଦିଆଯାଏ। ତେଣୁ ଯଦି ଆପଣ କିଡ଼ନୀ 2 ସମ୍ପୂର୍ଣ୍ଣ ଭାବରେ ଖରାପ ହେଇଯାଇଛି ବା ଏଣ୍ଡ ଷ୍ଟେଜ୍ ରେନାଲ୍ ଡିଜିଜ୍ ହେଇଯାଇଛି, ତେବେ ଆପଣଙ୍କୁ ଯାଇକି ଡାଇଲିସିସ୍ ଦରକାର। ଆପଣ ଯିବା ଆଗରୁ ହ୍ୟାଲୋ ଡକ୍ଟର ପାଇଁ ଏଣ୍ଡ 91.9 ସାର୍ଥକ FM ର ଏଇ ପ୍ରୟାସ ପାଇଁ କ'ଣ କହିବେ? ବହୁତ ଭଲ ଲାଗିଲା, ମାନେ ପ୍ରଥମ ଥର ମୁଁ ଦେଖିଲି କି ଯେଉଁଠି ରେଡ଼ିଓରେ ଆପଣ ଡାଇରେକ୍ଟ କନେକ୍ଟ ହେଇପାରୁଛନ୍ତି ଶ୍ରୋତାମାନଙ୍କ ସହିତ। ଟିଭିରେ ତ ବହୁତ ପ୍ରୋଗ୍ରାମ ଅଛି, ବଟ୍ ରେଡ଼ିଓରେ ଡାଇରେକ୍ଟ କନେକ୍ଟ ହେବା, ସେମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବା, ଏଇଟା ବହୁତ ଭଲ ଆଇଡ଼ିଆ ଗୋଟେ। ଏବଂ ଆପଣଙ୍କର ସେମିତି ଚ୍ୟାନେଲ୍ ତ ବହୁତ ଭଲ, ବହୁତ ଖୁସି ଲାଗିଲା ଆସିକି ଆପଣମାନଙ୍କ ମେଳରେ ରହିକି ଏବଂ ପେସେଣ୍ଟମାନଙ୍କ ସହିତ କଥା ହେଇକି। ବହୁତ ବହୁତ ଧନ୍ୟବାଦ। ଥ୍ୟାଙ୍କ ୟୁ ସାର୍, ଥ୍ୟାଙ୍କ ୟୁ ସୋ ମଚ୍। ଷ୍ଟେ ଟ୍ୟୁନ୍ ଟୁ 91.9 ସାର୍ଥକ FM ଏଣ୍ଡ ମୋ ସହିତ ଜମିକି କହିଦିଅନ୍ତୁ ଏଥର ଝିଅ ମିଲା।